ଆସନ୍ତୁ ଜାଣିବା ମାର୍ଚ୍ଚ 8ରେ କେଉଁ ମହିଳାମାନଙ୍କୁ ମିଳିବ 10,000 ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 10,000 ଟଙ୍କା ମିଳିବ। ଜାନୁଆରୀ ଶେଷ ସୁଦ୍ଧା 1 କୋଟି ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତି ସୁଭଦ୍ରା ସ୍କିମ୍ରୁ, ତା ଉପରେ ସରକାର ଗୁରୁତ୍ୱ ଦେଉଥିବା ପ୍ରଭାତୀ ସ୍ପଷ୍ଟ କରିଆସିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କିଛି ମହିଳାଙ୍କୁ 10,000 ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ ଅନେକ ମହିଳା ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏଯାବତ୍ ଟଙ୍କା ମିଳିନାହିଁ। ଚତୁର୍ଥ ପର୍ଯ୍ୟାୟରେ ଏହି ଟଙ୍କା ମିଳିପାରେ ବୋଲି ସେମାନେ ଆଶା ରଖିଛନ୍ତି। ଯଦି କୌଣସି ତ୍ରୁଟି କାରଣରୁ ମଧ୍ୟ ଏହି ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ନ ମିଳେ, ତେବେ ଦ୍ୱିତୀୟ କିସ୍ତିରେ ଏକାଥରେ 10,000 ଟଙ୍କା ମିଳିବ। ଆହୁରି ମଧ୍ୟ ଯେଉଁମାନେ ସୁଭଦ୍ରାରେ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ ପରେ ଆବେଦନ କଲେ ସେମାନଙ୍କୁ 10,000 ଟଙ୍କା ମିଳିପାରିବ। ସେହିପରି ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ସୁଭଦ୍ରାର 2ଟି କିସ୍ତି। ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏ ଚାଲିବ ପଞ୍ଜୀକରଣ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିସାରିଛି।